ଜାଣିଛି କଥା କଣ ଭାଇ ମତେ ବୁଲିବାକୁ ନଉନି ଖାଇବାକୁ ଦଉନି ମୁଁ ଯାହା ସାଙ୍ଗେ ସାଙ୍ଗେ ବୁଲାବୁଲି କଲା ବେଳକୁ ମୋ ଭାଇ ଖାଲି କେତେ କେତେ ବୟସ ପାଟି କରୁଛି। ମୋ ଭାଇ ବିଷୟରେ ହଁ କଣ କହୁନୁ? ଭାଇ କହୁଛି ମୋ ଭାଇ ମୋତେ କିଛି ପଇସା ଖର୍ଚ୍ଚ କରିବାକୁ ଦଉନି କୁଆଡ଼େ ବୁଲିବାକୁ ନଉନି ଫେର କହୁଛି ମୋ ଭାଇ ସାଙ୍ଗସାଥି ମିଶିଲା ବେଳକୁ ମୋ ଭାଇ ଭାଇ ଚିଡ଼ଚିଡ଼ି ହେଉଛି ମୁଁ ଆମ ଘର ଲୋକ ପଇସା ଆଣି ଖାଇଛି ମୋ ଠାରୁ ଶୁଣିଲୁ ତତେ ମୁଁ ଦଉନି ପଇସା ଖର୍ଚ୍ଚ କରିବାକୁ କୁଆଡ଼େ ବୁଲିବାକୁ ପଠଉନି କି କୌଣସି ଗାଡ଼ିରେ ବସଉନି କି ଗାଡ଼ିରେ ବସିକି ବୁଲିବାକୁ ନଉନି ତୋ ମନ ଦୁଃଖ ହଉଛି ଏଥିରେ? ତୁ ଯେଉଁ ପିଲା ସାଙ୍ଗେ ସାଙ୍ଗ ହେଇ ବୁଲୁଛୁ ସେ ପିଲା ମୋତେ ଆସି କହନ୍ତି କି ତମ ଭାଇକି ତମେ ଦଉନ, ତମ ଭାଇ ମୋତେ ଆସି କହନ୍ତି କି ମୋ ଭାଇ ମୋତେ କୁଆଡ଼େ ବୁଲିବାକୁ ନଉନି, କିଛି ଖାଇବାକୁ ଦଉନି, କୋଉଠି ଗାଡ଼ି ଟିକେ ଦଉନି ଚଲେଇବାକୁ, ଦଉନି ପଇସା ଖର୍ଚ୍ଚ କରିବାକୁ, ସେ ଆମଠୁ ଯାଇ ପଇସା ଆମ ପଇସା ଯାଇ ଖାଉଛି। ତାଙ୍କ ବାପ ଦଉନି କହେ ତାଙ୍କ ଖାଇବ, ତୁ କେମିତି ତାଙ୍କ ପଇସା ଯାଇ ଖାଇବୁ? ତାଙ୍କ ବାପ ଦିଅନ୍ତି କହେ ତାଙ୍କ ବାପ ସିଏ ଖାଇବେ ନା ନାଇଁ? ଆଉ ତୁ ଯଦି ଭାବୁଛୁ କି ନାଇଁ ମୁଁ ତାଙ୍କ ପଇସା ଯାଇ ଖାଇ ନେଉଛି କି ମୋ ଭାଇ ଦଉନି ତ ପଇସା ମୋ ହାତରୁ ମୋ ପକେଟରୁ ଯାଉନି, ସେ ଦଉନ୍ତି ପଇସା ମୁଁ ଖାଇ ନେଉଛି, ଖାଇଲେ କ'ଣ ହବ? କାହାଠୁ 5 ଟଙ୍କା ଖାଇଲେ କୋଉ ବାଟେ ତୋର ସେ ପଇସା ବି ଡବଲ ହେଇକି ଯିବ। ଭୁଲରେ କୌଣସି ମାଗଣା ଜିନିଷ କୌଣସି ଖାଇବା କଥା ନୁହଁ। କାହିଁ କହୁଛୁ ତୋ କଥାଟା ବୁଝୁ, ତୋ ଭଲ ପାଇଁ ହିଁ କହୁଛୁ।